ବିଶ୍ୱ ମହିଳା ଦିବସ ଅବସରରେ ପାଲହଡ଼ା ବିଜୁ ଜନତା ଦଳ ପକ୍ଷରୁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ପାଲହଡ଼ା ଷ୍ଟାଡିୟମ୍ଠାରେ ବିଜୁ ଜନତା ଦଳ ପାଲହଡ଼ା ପକ୍ଷରୁ ପାଲହଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 46 ପଞ୍ଚାୟତର ମହିଳାମାନଙ୍କୁ ନେଇ ପାଲହଡ଼ା ବିଧାୟକ ମୁକେଶ ପାଲଙ୍କ ନେତୃତ୍ୱରେ ଏକ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ମିଶନ ଶକ୍ତି ମା'ମାନଙ୍କୁ ସ୍ୱାବଲମ୍ବୀ କରିବା ସହିତ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ବିଧାୟକ ଶ୍ରୀ ପାଲ ମହିଳାମାନେ କିପରି ସମାଜରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ ସେଥିପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଯାଇଥିବା ସମସ୍ତ କାର୍ଯ୍ୟକ୍ରମ ବିଷୟରେ ଉଲ୍ଲେଖ କରିଥିଲେ। ପାଲହଡ଼ାରୁ ଦେବଦତ୍ତ ସାହୁଙ୍କ ରିପୋର୍ଟ, କାମ୍ୟା ଟିଭି।